ଇଂରାଜୀରେ ଗୋଟେ କଥା ଅଛି, ଓଲ୍ଡ ୱାଇନ୍ ଇନ୍ ନ୍ୟୁ ବଟଲ୍। ରାଜ୍ୟ ସରକାରଙ୍କୁ, ବିଜୁ ଜନତା ଦଳକୁ ପ୍ରଶ୍ନ, ଆମ ଗାଁ ଆମ ବିକାଶ ଯୋଜନା ବନ୍ଦ କାହିଁକି ହେଲା? ଆମ ଗାଁ ଆମ ବିକାଶ ନିର୍ବାଚନ ପାଇଁକି ହେଇଥିଲା କି 2019 ନିର୍ବାଚନ ପାଇଁକି? ଯଦି ବନ୍ଦ ହେଲା, ଆପଣ ବର୍ତ୍ତମାନ ଗାଇଡ଼ଲାଇନ୍ ବାହାର କରୁଛନ୍ତି ଯେ ଆମ ଗାଁ ଆମ ବିକାଶ ଗାଇଡ଼ଲାଇନ୍ର ପ୍ରଥମ ପାରାଗ୍ରାଫରେ ଲେଖା ହେଇଛି, ଆମ ଗାଁ ଆମ ବିକାଶର ଗୋଟେ ନୂଆ ଫର୍ମାଟ୍ ବାହାରିଲା, ସେଇଟା ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା। ଇଏ ନୂଆ ଗାଇଡ଼ଲାଇନ୍, ନୂଆ ନାଁ ପରିବର୍ତ୍ତନଟା କ'ଣ ନିର୍ବାଚନ 8 ମାସ 9 ମାସ ପୂର୍ବରୁ ଆପଣଙ୍କୁ ମନେ ପଡ଼ିଲା? 2023 ମସିହାରେ ମନେ ପଡ଼ିଲା? 2019 ନିର୍ବାଚନ ପୂର୍ବରୁ ଆମ ଗାଁ ଆମ ବିକାଶ, 2024 ନିର୍ବାଚନ ପୂର୍ବରୁ ଆମ ଓଡ଼ିଶା ନବୀନ ଓଡ଼ିଶା। ତେଣୁ ଇଏଟା ଲୋକଙ୍କୁ ଠକିବା ଛଡ଼ା, ଲୋକଙ୍କୁ ଗୋଟେ କେବଳ ନୂଆ ନାଁ ଦେଇଦେଲେ କିଛି ପରିବର୍ତ୍ତନ? ସିଧା ପ୍ରଶ୍ନ, ଆମ ଗାଁ ଆମ ଓଡ଼ିଶା କାହିଁକି ବନ୍ଦ ହେଲା? ପିଠା ଯୋଜନା କୁଆଡ଼େ ଗଲା? ଘରୁ ତିଆରି କରି ଲୋକମାନେ ପିଠା ଆଣୁଥିଲେ, ମାଆମାନଙ୍କୁ କୁହାଯାଉଥିଲା ପିଠା ଆଣ, ସେ ପିଠା ଯୋଜନା କ'ଣ କିଏ ଆଜି ପର୍ଯ୍ୟନ୍ତ ଜାଣିପାରିଲେନି? ଏଇ ଯେଉଁ ନୂଆ ଗାଇଡ଼ଲାଇନ୍ସ ଓଡ଼ିଶା ସରକାର ବାହାର କରିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶାରେ, ସେଥିରେ କହିଛନ୍ତି ଆମେ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ କରିବୁ, ଆମେ ଯୁବକମାନଙ୍କର ଉନ୍ନତି କରିବୁ। ତାହେଲେ ଓଡ଼ିଶା ସରକାର ଟିକେ ଦୟାକରିକି ଉତ୍ତର ଦିଅନ୍ତୁ, ବିଜୁ ଜନତା ଦଳର ନେତାମାନେ ଦୟାକରିକି ଉତ୍ତର ଦିଅନ୍ତୁ ଯେ ଯଦି ଯୁବକମାନଙ୍କର ଉନ୍ନତି କଥା ଏଇ ଯୋଜନାରେ ମନେ ପଡ଼ୁଛି, ତାହେଲେ ଯୁବକମାନଙ୍କ ପାଇଁ ଯେଉଁ ଯୋଜନା ଆପଣ କିଛି ବର୍ଷ ଆଗରୁ କରିଥିଲେ ବିଜୁ ଯୁବବାହିନୀ, ତାକୁ ବନ୍ଦ କାହିଁକି କଲେ? ବିଜୁ ଯୁବବାହିନୀ ଗଲା କୁଆଡ଼େ? ତା'ର ସ୍ଥାୟିତ୍ୱ କାହିଁକି ନାହିଁ? ବିଜୁ ଯୁବବାହିନୀ ବନ୍ଦ କରିବା ପାଇଁ କି ତା ପଛରେ କାରଣ କ'ଣ ଥିଲା? ବଜେଟ୍ କାହିଁକି ବନ୍ଦ ହେଲା? ତା'ର ପ୍ରୋଗ୍ରେସ୍କୁ ଆପଣ ଦେଖିଲେନି? ବର୍ତ୍ତମାନ ଆପଣଙ୍କ କଥା, ଯୁବକ କଥା ମନେ ପଡ଼ୁଛି ନିର୍ବାଚନ ପୂର୍ବରୁ। କ୍ରୀଡ଼ା ଭିତ୍ତିଭୂମି କଥା କହୁଛନ୍ତି ଯେ ଆମେ ତୃଣମୂଳ ସ୍ତରରେ କରିବୁ, ଟିକେ ପଳେଇଲେ ଗୋଟେ ଦୂର ଜିଲ୍ଲାକୁ, ଏଇଠି ଟିକେ କେନ୍ଦ୍ରାପଡ଼ା ଜିଲ୍ଲା ଟିକେ ଗଲେ ମୋ ଜିଲ୍ଲା, ଜିଲ୍ଲା ହେଡ଼କ୍ୱାର୍ଟରରେ ଗୋଟେ ଷ୍ଟାଡିୟମଟେ ନାହିଁ, ଗୋଟେ ଷ୍ଟାଡିୟମ ନାହିଁ, ଗୋଟେ ଜିଲ୍ଲାର ଦୁଇଟା ମନ୍ତ୍ରୀ ଥାଇକି ଷ୍ଟାଡିୟମଟେ ନାହିଁ, ଏଠି ନୂଆ ଗାଇଡ଼ଲାଇନ୍ ବାହାର କରୁଛନ୍ତି। ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ, ତୁମେ ଏଇଠି କହିଛ SHG ମାନଙ୍କ କଥା ମନେ ପଡ଼ୁଛି, ଇଏ ଲୋକମାନଙ୍କୁ ଏବେ ବି ବିଜୁ ଜନତା ଦଳର ନେତାମାନେ BJDର ବିଭିନ୍ନ ଜାଗାରେ କାର୍ଯ୍ୟକାରିଣୀ ହେଉଛି, ଏବେ ବି ଲୋକମାନଙ୍କୁ କହୁଛନ୍ତି ଯେ ଆଜ୍ଞା ଏଇ ଯେଉଁ ମହିଳାମାନଙ୍କୁ ଋଣ ଦିଆଯାଉଛି 1% ସୁଧରେ, ସେ ସୁଧ ଗୁଡ଼ାକ ଆମେ ସବୁ ଦେଉଛୁ, ସତ କହୁନାହାନ୍ତି ଯେ କେନ୍ଦ୍ର ସରକାର 7% ସୁଧ ଛାଡ଼ କରୁଛି, ଆମେ ମାତ୍ର 3-4% ଦେଉଛୁ? ଏ କଥା ଲୋକଙ୍କ ଆଗରେ ରଖୁନାହାନ୍ତି? ଏ କଥା କାହିଁକି ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆପଣ ରଖିଛନ୍ତି? ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆପଣ ସ୍ମାର୍ଟ ସ୍କୁଲ୍ସ କଥା କହୁଛନ୍ତି, ଏ କଥା ବି ମଧ୍ୟ ଲେଖା ହେଇଛି ନୂଆ ଗାଇଡ଼ଲାଇନ୍ରେ। ଆପଣଙ୍କର ଯଦି ଏତେ ସ୍ମାର୍ଟ ସ୍କୁଲ୍ସ ଆପଣ ଡେଭଲପ୍ କଲେ, ଆପଣଙ୍କ ର୍ୟାଙ୍କ୍ଟା ଯାଇକରି 36 ରାଜ୍ୟରେ, ମାନେ ଯେଉଁ ଏଜୁକେସନ୍ରେ, ଶିକ୍ଷାରେ, ସ୍କୁଲ୍ ଶିକ୍ଷାରେ 36 ସ୍ଥାନରୁ ସିଧାସଳଖ 24 ନମ୍ବରକୁ କେମିତି ପଳେଇ ଆସିଲେ ଯଦି ଆପଣ ଏତେ ସ୍ମାର୍ଟ ସ୍କୁଲ୍ ଡେଭଲପ୍ କରୁଛନ୍ତି? ବାହାରେ ରଙ୍ଗ ବୋଳୁଛନ୍ତି, 10 କ୍ଲାସରୁମ୍ ଥିଲେ ଗୋଟିଏ କ୍ଲାସରୁମ୍କୁ ସ୍ମାର୍ଟ କରିକି 9 କ୍ଲାସରୁମ୍କୁ ଛାଡ଼ି ଦେଉଛନ୍ତି, ଏ ହେଉଛି ସତ୍ୟତା। ତେଣୁ ଆମ ଓଡ଼ିଶା ନବୀନ ଓଡ଼ିଶା କିଛି ନୁହେଁ, ଆମ ଓଡ଼ିଶା ଯେମିତି ପଛରେ ପଡ଼ିବା କଥା ସେମିତି ପଛରେ ପଡ଼ିଛି। କେବଳ ଏମାନେ ଗୋଟେ ମାନେ ମୁଖା ଗୋଟେ ନୂଆ କେବଳ ତିଆରି କରିଛନ୍ତି। ଏସବୁ ଯେଉଁ ଯେଉଁ ପ୍ରଶ୍ନ ଆଜି ମୁଁ ପଚାରିଲି, ଏ ପ୍ରଶ୍ନର ଟିକେ ଉତ୍ତର ଦୟାକରିକି ଦିଅନ୍ତୁ, ତାପରେ ଆମ ଓଡ଼ିଶା ନବୀନ ଓଡ଼ିଶାର ମାନେ କ'ଣ କାର୍ଯ୍ୟକାରିତା କେତେ ହେଇପାରିବ, ଇମ୍ପ୍ଲିମେଣ୍ଟେସନ୍ କେତେ ହେଇପାରିବ। ଆଉ ଆଉ ଗୋଟେ ପ୍ରଶ୍ନ ହେଉଛି, ୟାର ଲଙ୍ଗଜିଭିଟି କେତେ ଦିନ, ଇଏ କେତେ ଦିନ ପାଇଁ ହେଇଛି? ନିର୍ବାଚନ ଯେବେ ସରିଯିବ ତାପରେ ସରିଯିବ ଏଇଟା, କାରଣ ଲଙ୍ଗଜିଭିଟି ଉପରେ ଏଇଥିପାଇଁ ପ୍ରଶ୍ନ ପଚାରୁଛୁ, ପିଠା ଯୋଜନାର ଲଙ୍ଗଜିଭିଟି କେତେ ଥିଲା, କେତେ ଦିନ ଏ ଯୋଜନା ଚାଲିଲା? ଆମ ଗାଁ ଆମ ବିକାଶ କେତେ ଦିନ ଚାଲିଲା? ବିଜୁ ଯୁବବାହିନୀ କେତେ ଦିନ ଚାଲିଲା? ତେଣୁ ଯୋଜନା ପରେ ଯୋଜନା କରୁଛନ୍ତି, ତାକୁ ତାକୁ ନିର୍ବାଚନ ସରିଲା ମାତ୍ରେ ବନ୍ଦ କରିଦେଉଛନ୍ତି, ବଜେଟରୀ ଆଲୋକେସନ୍ ବନ୍ଦ କରିଦେଉଛନ୍ତି। ତେଣୁ ଏଇ ଯେଉଁ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା, ଏଇଟା କେବଳ ଗୋଟେ ନିର୍ବାଚନୀ ଆଇୱାସ୍, ନିର୍ବାଚନ ଆଗକୁ ଅଛି ସେଇଥିପାଇଁ ଗୋଟେ ନାଁ କେବଳ ପରିବର୍ତ୍ତନ କରିଦେଲେ, ପୁରୁଣା ଯୋଜନା 4-5 ବର୍ଷ ଭିତରେ ମନେ ପଡ଼ିଲାନି, ଆଜି ମନେ ପଡ଼ିଲା, ଠିକ୍ ଯେମିତି ନିର୍ବାଚନ ସରିଯିବ ବନ୍ଦ ହେଇଯିବ।